Welcome to my channel Cook ଡିଲିସିୟସ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏହି ଭିଡ଼ିଓରେ ମୁଁ ଗୋଟେ ୱେଟ୍ ଲସ୍ ସ୍ମୁଦି ବନାଇବା ଶିଖେଇବି, ଯାହା ହେଉଛି chia seed dry fruits weight loss smoothie। Chia seed ବହୁତ ଛୋଟ ଛୋଟ ସାଇଜ୍ର ହେଇଥିଲେ ମଧ୍ୟ ଏହା ବହୁତ ସାରା ନ୍ୟୁଟ୍ରିଏଣ୍ଟସରେ ଭରପୁର ହୋଇ ରହିଛି। ଚିଆ ସିଡ଼୍ରେ omega 3 fatty acid, antioxidant, fibre, iron, calcium ଭରପୁର ମାତ୍ରାରେ ରହିଛି, ଯାହାକି କୋଲେଷ୍ଟ୍ରଲ୍, ବ୍ଲଡ଼ ସୁଗର ଲେଭେଲକୁ କମ୍ କରିବାରେ ହେଲ୍ପ କରିଥାଏ ଏବଂ ୱେଟ୍ ମ୍ୟାନେଜମେଣ୍ଟରେ ମଧ୍ୟ ଆମକୁ ସାହାଯ୍ୟ କରିଥାଏ। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍ ବଟନକୁ କ୍ଲିକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ରେଡ଼୍ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରନ୍ତୁ। ମୁଁ ଏଠି ଗୋଟେ ଜାଗାରେ ଦୁଇଟି ୱାଲନଟ୍, ଛଅ ସାତଟା ଆଲମଣ୍ଡ, ଛଅ ସାତଟା କିସମିସକୁ ଓଭରନାଇଟ୍ ପାଣିରେ ଭିଜେଇ ନେଇଛି। ମୁଁ ଏଠି ନେଇଛି 1 ସ୍ପୁନ୍ ଚିଆ ସିଡ଼୍। ଚିଆ ସିଡ଼୍କୁ ମୁଁ ହାଫ୍ ଗ୍ଲାସ୍ ପାଣିରେ ପକାଇ ମିକ୍ସ କରୁଛି ଆଉ ଅଧଘଣ୍ଟା ପାଇଁ ତାକୁ ଛାଡ଼ି ଦେଇଛି। ଚିଆ ସିଡ଼୍ ପାଣିରେ ମିଶିବା ପରେ ଡବଲ୍ ହେଇଯାଇଥାଏ। ଦେଖନ୍ତୁ, ଏବେ ମୁଁ ଚିଆ ସିଡ଼୍କୁ ଗୋଟେ ଚା ଛଣାରେ ଛାଣି ଦେଇ ସେଥିରୁ ୱାଟରକୁ ଅଲଗା କରିନେଇଛି। ଏବେ ମୁଁ ୟାକୁ ଗ୍ରାଇଣ୍ଡର ଜାର୍କୁ କାଢ଼ି ନେଇଛି। ସେଇଥିରେ ମୁଁ ଭିଜେଇକି ରଖିଥିବା ଡ୍ରାଏ ଫ୍ରୁଟ୍ ସବୁ ଏବେ ପକାଇ ଦେଉଛି। ଏଠି ମୁଁ ଅଧା ଗ୍ଲାସ୍ ମିଲ୍କ ନେଇଛି। ମିଲ୍କକୁ ମୁଁ ଆଗରୁ ଫୁଟେଇକି ଥଣ୍ଡା କରିବା ପାଇଁ ଫ୍ରିଜରେ ରଖିଦେଇଥିଲି। ଏବେ ମିଲ୍କ ପୁରା ଥଣ୍ଡା ହେଇଯାଇଛି। ତାକୁ ମୁଁ ଗ୍ରାଇଣ୍ଡର ଜାର୍ରେ ପକାଇ ନେଇ ଚିକଣ କରିକି ଏବେ ବାଟି ନେବି। ଏବେ ମୁଁ ସ୍ମୁଦିକୁ ଗୋଟେ ଗ୍ଲାସ୍କୁ କାଢ଼ି ନେଇଛି ଆଉ ଡେକୋରେସନ୍ ପାଇଁ ତା ଉପରେ ଗୋଟେ ପୋଦିନା ପତ୍ର ରଖିଦେଇଛି। ଦେଖନ୍ତୁ, କେତେ ଟେଷ୍ଟି ଆଉ ଡିଲିସିୟସ୍ ଲାଗୁଛି। ଏହି ରେସିପିଟିକୁ ଆପଣ ଘରେ ଟ୍ରାଏ କରନ୍ତୁ ଏବଂ ମୋ ରେସିପିଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ ଦେଇ ଜଣାନ୍ତୁ।